Hello friends, welcome to our channel. ଆଜି ମୁଁ ଆପଣମାନଙ୍କୁ କିଛି ପାହାଡ଼ ପର୍ବତ ଘେରା ଦୃଶ୍ୟ ଦେଖେଇବି। ଆମ ଗ୍ରାମାଞ୍ଚଳର ଏହି ଦୃଶ୍ୟଟି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଏ ପୋଖରୀଟି ହେଉଛି କେବଳ ବନ୍ୟଜନ୍ତୁମାନଙ୍କ ପାଇଁ। ଏଠାରେ ବନ୍ୟଜନ୍ତୁମାନେ ଆସନ୍ତି ପାଣି ପିଇବା ପାଇଁ। ଏହି ପୋଖରୀଟି ଆମର ଗାଁର ବହୁତ ପାଖରେ। ଦେଖନ୍ତୁ, ଏ ପାଖରେ ଇଲେକ୍ଟ୍ରିକ୍ ପୋଲ୍ ଅଛି। ଏ ପୋଖରୀଟିର ବହୁତ ପାଖରେ ଗାଁ ଗୁଡ଼ାକ ଅବସ୍ଥିତ। ଦେଖନ୍ତୁ କିନ୍ତୁ ପଛରେ ଘର ଗୁଡ଼ାକ ହୋଇଛି। ଆଜି ବହୁତ ବଢ଼ିଆ ମୌସମ ଦେଇଛି। ଦେଖନ୍ତୁ, ଇଏ ହେଉଛି ଆମ ପାଖ ଗାଁ। ଏ ଗୋଟେ ଅଁଳା ଗଛଟେ, ଅଁଳା ଗଛ। ଦେଖନ୍ତୁ ଆଜି କେମିତିଆ ମୌସମ ଦେଇଛି, ବଢ଼ିଆ ମୌସମ। ପାଖରେ ଗାଈ ଚରୁଛନ୍ତି, ଘର ପାଖରେ ଗାଈ ଚରୁଛନ୍ତି, ଜଣେ ଲୋକ ଗାଈ ଚରାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ପାହାଡ଼ ପର୍ବତ ଘେରା ଦୃଶ୍ୟ। ଦେଖନ୍ତୁ କିଭଳି ପାହାଡ଼ ଏ ପାଖରେ, ଆମ ଘର ପାଖରେ, ବହୁତ ପାଖରେ ପାହାଡ଼। ଦେଖନ୍ତୁ, ଦେଖନ୍ତୁ ସେଇ ପାହାଡ଼ଟି କିଭଳିଆ ମନୋରମ ଦୃଶ୍ୟ, କେମିତିଆ ସୂର୍ଯ୍ୟ ଏଠି ଉଦୟ ହୁଅନ୍ତି। ଏଠାରେ ଗାଈ ଗୋରୁ ଚରୁଛନ୍ତି, ଖଜୁରୀ ଗଛ ଅଛି। ଆଜି ପୁରା ଫୁଲ ରଜ ପାଗ ଦେଇଛି। ଦେଖନ୍ତୁ ପାହାଡ଼ ଘେରା ଦୃଶ୍ୟ। ଇଏ ହେଉଛି ସେଇ ରୋଡ଼ଟି, ଯେଉଁ ରୋଡ଼ଟି ମୁଖ୍ୟ ସଡ଼କ ରୋଡ଼ ଏଇଟା। ବର୍ତ୍ତମାନ ଧାନ ବୁଣିବା ପାଇଁ ଲୋକମାନେ ପାଣି ମଡ଼େଇଲେଣି। ଏଠି ବର୍ତ୍ତମାନ ପାଣି ମଡ଼ା ହେଉଥିଲା କାଦୁଅ ପାଇଁ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଗାଈ ଗୋରୁମାନେ ଚରୁଛନ୍ତି। କିଭଳିଆ ଦୃଶ୍ୟ, ନଡ଼ିଆ ଗଛ, ଗାଈ ଗୋରୁ। ଇଏ ହେଉଛି ସେହି ପାହାଡ଼। ଦେଖନ୍ତୁ କିଭଳି ଭାବେ ପାହାଡ଼ଟି ସୁନ୍ଦର ଦିଶୁଛି। ଇଏ ସେଇ ମୁଖ୍ୟ ସଡ଼କ ସହରକୁ ଯିବା ପାଇଁ। ଆମ ପାଖରେ ଗୋଟେ ଛୋଟ ଟାଉନ୍ ଅଛି। ଦେଖନ୍ତୁ ପାଖରେ କେମିତି ପାହାଡ଼ ପାଖରେ ଆମ ଗାଁ ଅବସ୍ଥିତ। ପାହାଡ଼ ଘେରା ପୁରା ପାହାଡ଼, ଚାରିପଟେ ପାହାଡ଼। ଦେଖନ୍ତୁ ଚାରିପଟେ ପାହାଡ଼। ଇଏ ହେଉଛି ଗୋଟିଏ ଛୋଟ ଦୋକାନ ବଜାର ଏଠି ହୁଏ। ଦେଖନ୍ତୁ ଗାଡ଼ି ଆସୁଛି, ଗୋଟେ ବଡ଼ ଗାଡ଼ି। ଆମ ଘର ପାଖରେ ନଦୀ ଅଛି, କହିବେ ତ ଦିନେ ନଦୀରେ ଯାଇକି ଭିଡ଼ିଓ କରିବି। ଇଏ ଗୋଟେ ପଶୁ ଡାକ୍ତରଖାନା। ପଶୁମାନେ ଏଠି ବହୁତ ଆସନ୍ତି, ତ ସେଥିପାଇଁ ଗୋଟେ ପଶୁ ଡାକ୍ତରଖାନା କରାହେଇଛି। ଦେଖନ୍ତୁ ପାଖରେ ଗାଁ ଗୁଡ଼ାକ ଅବସ୍ଥିତ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି କହିବେ, ମୁଁ ନଦୀ ଘେରା ଦୃଶ୍ୟ ଆପଣମାନଙ୍କ ପାଖକୁ ନେଇ ଆସିବି।